ଆଜି ଯେଉଁ କାର୍ଯ୍ୟକ୍ରମ ଗୋଷାଣୀ ବ୍ଲକରେ ହେଇଛି ସେଇଟା ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ଆଜିକାର ଦିନରେ କଂଗ୍ରେସ ଦଳ ଜନସାଧାରଣଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ପ୍ରଚେଷ୍ଟା ଆରମ୍ଭ କରିଛି। ଏହାର ଦାବି ହେଉଛି ଯେ ବର୍ତ୍ତମାନ ଯେଉଁ ବିଜେଡି ସରକାର ଏଠି ଗତ 23-24 ବର୍ଷ ଧରିକି ଶାସନ କରୁଛି, କେନ୍ଦ୍ରରେ ବିଜେପି ସରକାର ଯେମିତି ରହିଛି, ଏ ବିଜେଡି ବିଜେପି ଉଭୟ ଏକାଠି ହେଇକରି ଜନତାର ତାର ସ୍ୱରକୁ ଦାବି ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସରକାର 23-24 ବର୍ଷର ଶାସନ ଭିତରେ ଓଡ଼ିଶାର ଲୋକଙ୍କୁ କ'ଣ ଦେଇଛି ସେ ପ୍ରଶ୍ନ କରିବାର ସମୟ ବର୍ତ୍ତମାନ ଆସିଛି। 23-24 ବର୍ଷ ଭିତରେ ଓଡ଼ିଶାରେ ଦାରିଦ୍ର୍ୟ ବଢ଼ିଛି, ଦାରିଦ୍ର୍ୟ କମି ନାହିଁ। ଯଦି ସେମାନେ ପରିସଂଖ୍ୟାନରେ କହିବେ ଯେ ଏତିକି ଦାରିଦ୍ର୍ୟ କମିଛି, ସେଇଟା କେବଳ ଗୋଟିଏ ଭ୍ରମ। କାରଣ ଯଦି ସେମାନେ ଅନ୍ୟ ରାଜ୍ୟ ସହିତ ତୁଳନା କରନ୍ତି, ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ସହିତ ଯଦି ତୁଳନା କରନ୍ତି, ତାହେଲେ ଯେକୌଣସି ଲୋକ ଜାଣିପାରିବେ ଯେ ତାଙ୍କର କ'ଣ ପ୍ରଗତି ହେଇଛି ଏବଂ ଆମର କ'ଣ ପ୍ରଗତି ହେଇଛି। କହୁଛନ୍ତି ଯେ କୃଷିର ଉନ୍ନତି ହେଇଛି, କୃଷିରେ ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କର ବର୍ତ୍ତମାନ ମାସିକ ଆୟ ହେଉଛି 5112 ଟଙ୍କା। ସାରା ଭାରତବର୍ଷରେ ସିଏ ସେଇ ନମ୍ବର ହେଉଛି 10200 ଟଙ୍କା। ତା ଅର୍ଥ ଓଡ଼ିଶାର ଚାଷୀମାନଙ୍କର ଆୟ ସର୍ବଭାରତୀୟ ଚାଷୀମାନଙ୍କ ଆୟର ଅଧା, ଏଇଟା ହେଉଛି ଆମର ପ୍ରଗତି। ଏଠି ନା ଜଳସେଚନର ସୁବିଧା ଅଛି, ନା ଲୋକଙ୍କର ଚାଷୀମାନଙ୍କର ଯାହା ଉତ୍ପାଦିତ ଦ୍ରବ୍ୟ ତାକୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ କିଛି ବ୍ୟବସ୍ଥା ଅଛି, ତାକୁ ରଖିବା ପାଇଁ ନା କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା ଅଛି, ନା ତାକୁ ପ୍ରକ୍ରିୟାକରଣ କରିବା ପାଇଁ କୌଣସି ଶିଳ୍ପର ବ୍ୟବସ୍ଥା ଅଛି, କୌଣସି ବ୍ୟବସ୍ଥା ସରକାର କରୁନାହାନ୍ତି। ସରକାର ଭାବୁଛନ୍ତି ଯେ ଏଇଭଳି ଭାବରେ ଲୋକଙ୍କୁ ନିର୍ବାଚନ ସମୟରେ କ'ଣ ନା କ'ଣ ଭେଳିକି ଦେଖେଇକିରି କିଛି ନା କିଛି ଯୋଜନା କରିକିରି ସରକାରୀ ଅର୍ଥକୁ ବାଟମାରଣା କରିକିରି ଲୋକଙ୍କର ଭୋଟ ସେମାନେ ଠକିକି ନେଇଯିବେ 5 ବର୍ଷ ପାଇଁ। ବିଜେଡି ବିଜେପି ଏକାଠି ରହିବାଟା ଗୋଟେ ଗୁଜବ ନୁହେଁ, ଏଇଟା ହେଉଛି ଗୋଟେ ସତ୍ୟ ଘଟଣା। ସେମାନେ ଏକାଠି ବର୍ତ୍ତମାନ କାମ କରୁଛନ୍ତି, ବାହାରକୁ ଦେଖାଉଛନ୍ତି ଯେ ସେମାନେ ପ୍ରତିଦ୍ୱନ୍ଦ୍ୱୀ। ପ୍ରକୃତରେ ଦେଖିବା ପାଇଁ ଗଲେ ଆପଣଙ୍କର ପାଖରେ ଗଣମାଧ୍ୟମରେ ମଧ୍ୟ ଫଟୋ ସବୁ ବାହାରୁଛି, ଆପଣମାନେ ଦେଖୁଥିବେ ଯେ ବିଜେପି ଏବଂ ବିଜେଡି ଏକାଠି ଅଛନ୍ତି, ଲୋକଙ୍କ ଭୁଆଁ ବୁଲେଇବା ପାଇଁ କହୁଛନ୍ତି ଯେ ଆମେ ହେଉଛୁ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଯଦି ଓଡ଼ିଶାରେ କିଛି ପରିବର୍ତ୍ତନ ହୁଏ, ସେ ପରିବର୍ତ୍ତନ କେବଳ କଂଗ୍ରେସ ଦଳ ହିଁ ଆଣିପାରିବ। କାରଣ କଂଗ୍ରେସ ଦଳ ହେଉଛି ଏକମାତ୍ର ବିକଳ୍ପ ବର୍ତ୍ତମାନ ଓଡ଼ିଶାରେ। ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ଭ୍ରଷ୍ଟାଚାର, ଯେଉଁ ପ୍ରକାର ଅପାରଗତା ବର୍ତ୍ତମାନ ଭରି ହେଇକି ରହିଛି ଚାରିଆଡ଼େ, ତାକୁ ଯଦି ସମାଧାନ କରିବା ପାଇଁ ହେବ, ତାହେଲେ ସେ ସମାଧାନ କେବଳ କଂଗ୍ରେସ ଦଳ ହିଁ କରିବ। ଆମେ କହିବୁ କଂଗ୍ରେସ ଦଳ ସବୁ ଓଡ଼ିଶାର ସବୁ ଅଞ୍ଚଳକୁ ଗୁରୁତ୍ୱ ଦେଉଛି, ଅଧିକାର ଦେଉଛି, ଏବଂ ଦକ୍ଷିଣ ଓଡ଼ିଶା ହେଉଛି କଂଗ୍ରେସର ଗୋଟେ ଦୁର୍ଗ। ଏଭଳି ବିଭିନ୍ନ ଜାଗାରୁ ଲୋକଙ୍କ ଭିତରେ ଆଗ୍ରହ ମୁଁ ଦେଖିପାରୁଛି, ପାର୍ଲାମେଣ୍ଟରେ ମଧ୍ୟ ସେଭଳି ଆଗ୍ରହ ମୁଁ ଦେଖିପାରୁଛି। ତେଣୁ ଆଗାମୀ ଦିନମାନଙ୍କରେ ଆପଣମାନେ ଜାଣିବେ ଯେ ଆମେ କି ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ସେ କହିବା ସମୟ ଆସିନି, ଯେତେବେଳେ ଆସିବ ମୁଁ କହିବି।